ଆଉ ସମସ୍ତେ ବେଶ୍ୟା ବୋଲି କହୁଛନ୍ତି। କାହିଁ କହିଲେ ସେଠି ଧନ୍ଦା ଚଲେଇଛି, ଧନ୍ଦା କରୁଛି। ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ମୋର ଭିଡ଼ିଓ ଆପଣମାନଙ୍କ ଓଠରେ ଟିକେ ହସ ଆଣିବା ପାଇଁ। ଯଦି ମୋର ଭିଡ଼ିଓ କିଛି ନା କିଛି କାରଣ ଯୋଗୁଁ ଆପଣମାନଙ୍କୁ ବାଧୁଥାଏ କି ଖରାପ ଲାଗୁଥାଏ, ତାହେଲେ ସାନ ଭାଇ ହିସାବରେ କି ବଡ଼ ଭାଇ ହିସାବରେ ଆପଣମାନେ କ୍ଷମା କରିଦେବେ। ଯେମିତିକି ମୋ ଥମ୍ବନେଲ୍ ଦେଖି ଆପଣମାନେ ମୋ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ଆପଣ ଜାଣିପାରୁଥିବେ ମୁଁ ଆଜି କାହା ବିଷୟରେ କଥା ହେବି। ଟୁଙ୍ଗୁରୁ ବର୍ଷା ପ୍ରେମ କାହାଣୀ ପରେ ପରେ ଏବେ ଚାଲିଛି ଟ୍ରେଣ୍ଡିଂରେ ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା। ଅର୍ଚ୍ଚନା ଆକୁ ଗାଣ୍ଡି ମାରିଦେଲା, ଅର୍ଚ୍ଚନା ତାକୁ ଗାଣ୍ଡି ମାରିଦେଲା। ଆମେ ଓଡ଼ିଆ ହେଇକି ଆମେ ଯେତିକି ପ୍ରଭୁ ଜଗନ୍ନାଥଙ୍କ ନାମ ନ ଧରୁଛୁ ଓଡ଼ିଶାରେ, ସେତିକି ଏବେ ମିଡ଼ିଆ ଭାଇରେ ଟ୍ରେଣ୍ଡିଂ ଚାଲିଛି ଖାଲି ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା। ତ ତାରି ବିଷୟରେ ମୁଁ କଥା ହେବି। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଏ ଭାସ୍କର ଚ୍ୟାନେଲରେ ଗୋଟେ ଭାଇଟା ଆମର ଇଣ୍ଟରଭ୍ୟୁ ଦେଇଛନ୍ତି ଅର୍ଚ୍ଚନା ବିଷୟରେ। ଫାଷ୍ଟ ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଶୁଣି ନିଅନ୍ତୁ, ଆପଣ ଜାଣିପାରିବେ ଖାଲି ଅର୍ଚ୍ଚନାର ଭୁଲ ନା ତାକୁ ଯେଉଁମାନେ ରାତିରେ ଯାଇ ଭୋଗ କରିଛନ୍ତି ସେମାନଙ୍କର ବି ଭୁଲ ଅଛି। ସମସ୍ତେ ବେଶ୍ୟା ବୋଲି କହୁଛନ୍ତି। କାହିଁ କହିଲେ ସେଠି ଧନ୍ଦା ଚଲେଇଛି, ଧନ୍ଦା କରୁଛି। ଧନ୍ଦା ଯଦି ସିଏ କରୁଛି, ସେ ଗୋଟେ ନାରୀ ହେଇକି, ତା ପାଇଁ ପୁରୁଷମାନେ ନିହାତି ଯାଉଛନ୍ତି। ସେ ପୋଲିସ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କେହି ବି ହୁଅନ୍ତୁ। ତେଣୁ ଯେଉଁମାନେ ଏଇ ଯେଉଁ ନାରୀ ଦେହ ଲୋଭୀ କୁକୁର ଗୁଡ଼ାକ ଯାଇକି ତା ପଛରେ ପଡ଼ିଛନ୍ତି, ମୁଁ ସେମାନଙ୍କୁ କହିବି ସେମାନେ ହେଉଛନ୍ତି ପୁରୁଷ ବେଶ୍ୟା। ଇଏ ଯଦି ବେଶ୍ୟା ହୁଅନ୍ତି, ସିଏ ହେଉଛନ୍ତି ପୁରୁଷ ବେଶ୍ୟା। ଦେଖନ୍ତୁ। ଠିକ୍ କହିଲ ଭାଇ। ତାକୁ ତ ଆମ ଓଡ଼ିଶାରେ ତାକୁ ସାର୍ଟିଫିକେଟ୍ ଧରେଇ ସାରିଲେଣି ବେଶ୍ୟାରେ। ତ ଆପଣମାନେ କୁହନ୍ତୁ, ବେଶ୍ୟାର ବୃତ୍ତିଟା କ'ଣ? ସେ ଧନ୍ଦା କରିବ। ତ ଆପଣମାନେ ଯେଉଁ ଆମର ବଡ଼ ବଡ଼ ଯେକୌଣସି, ମୁଁ ପଲିଟିକାଲ ନାଁ ନେଉନି, ଯେଉଁମାନେ ହଉ ପୋଲିସ ହଉ କି ମନ୍ତ୍ରୀ ହଉ କି ଯେକୌଣସି ବି ହଉ ଇତ୍ୟାଦି ଇତ୍ୟାଦି, ତମମାନଙ୍କର ବୃତ୍ତି କ'ଣ ବେଶ୍ୟା ପାଖରେ ରାତିରେ ଯାଇକି ରାତି ବିତେଇବା? ଆରେ ଯଦି ତାର ଭୁଲ ନା 1%, ତମର 2% ଭୁଲ। କାରଣ ତମେ ତମ ଘରେ ସ୍ତ୍ରୀ ଛାଡ଼ିକି ତା ପାଖକୁ, ପର ସ୍ତ୍ରୀ ପାଖକୁ ଯାଉଛ ଶୋଇବା ପାଇଁ ରାତିରେ। ଆରେ ସିଏ ତ ହେଲେ ତା ସ୍ୱାମୀକି ସବୁ ଜଣେଇକି କାମ କରୁଛି, ହେଲେ ତମେ ମାନେ ତମ ସ୍ତ୍ରୀକି ଜଣେଇଥିଲ ନା? ଆରେ ସିଏ କ'ଣ ମାନେ ଦର ବୁଢ଼ା ଯେଉଁ ନାକି ଯେଉଁ ଚମଡ଼ା ମାନଙ୍କର, ଯେଉଁ ଗାଲର ଚମଡ଼ା ମାନଙ୍କର ଯେଉଁ ଓହଳି ପଡ଼ିଥିବ, ଆରେ ସେମାନେ ଯାଉଛନ୍ତି ତା ପାଖରେ ରାତି ବିତେଇବା ପାଇଁ। ତମମାନଙ୍କର କଣ୍ଡୁ ଉଠିଛି, ତମେ ଯାଉଛ। ତ ଏକୁଟିଆ ତାର ଭୁଲ ନାହିଁ, ଯେଉଁମାନେ ବି ତା ପାଖକୁ ଯାଇଛନ୍ତି ସେମାନଙ୍କର ଭୁଲ। ଯଦି ବି ସପୋର୍ଟ ନେବ କାହା ପାଇଁ ନାହିଁ, ଦୁଇ ଜଣଙ୍କୁ ଦଣ୍ଡ ଦିଆଯାଉ। ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବି ମୋର କେଉଁଠି ନା କେଉଁଠି ଭୁଲ ଅଛି, ତାହେଲେ